It's 9:35 a.m. Korei block Barundei panchayat ସମିତି ସଭ୍ୟା ଜୟନ୍ତୀ ସାହୁ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ବୈତରଣୀ ପଞ୍ଚାୟତରେ ଦୀର୍ଘ 4-6 ଦିନ ହେଲା ଦେଖାଯାଉଛି ଉତ୍କଟ ଜଳ ସମସ୍ୟା ସୃଷ୍ଟି ହେଇଛି, ଲୋକମାନେ ହାଉତାଶ ହେଉଛନ୍ତି। ଏ ସମ୍ପର୍କରେ ଆପଣଙ୍କ ପଞ୍ଚାୟତରେ ସେଭଳି କିଛି ଅସୁବିଧା ଅଛି? ବହୁତ ସମସ୍ୟା ଅଛି, ବହୁତ ଅସୁବିଧା। ଲୋକମାନେ ଏଇ ବିଶେଷ କରି 8 ଦିନ ହେଲା ବହୁତ ପ୍ରୋବ୍ଲେମରେ ଅଛନ୍ତି। ଜଳ କାହାରି ଟ୍ୟୁବୱେଲରୁ ବାହାରୁନି, ଆଉ ସେଥିପାଇଁ ସମସ୍ତେ ଜଳ ପାଇଁ ହା ହୁତାଶ ହେଉଛନ୍ତି। ମୋ ପାଖରେ ବି ସେ ଖବର ପହଞ୍ଚିଲା। ମୁଁ ବି ଏଇ 2 ଦିନ ତଳେ ବ୍ଲକ ଯାଇକି ସେମାନଙ୍କ ସମସ୍ୟା ବିଷୟରେ ଆର୍ ଡବ୍ଲ୍ୟୁ ଏସ୍ ଜେଇଙ୍କୁ ମଧ୍ୟ ଗୋଟେ ଲେଖିକି ଦେଇଥିଲି, ଆଉ ବିଡ଼ିଓଙ୍କୁ ଦେଖା କରିଥିଲି। ବିଡ଼ିଓ ନଥିଲେ, ବିଡ଼ିଓଙ୍କୁ ଏ ବାବଦରେ ଦେଖା କରିକି ମଧ୍ୟ ଆପ୍ଲିକେସନ୍ ଦେଇଛି। ବିଶେଷ କରି ଆମର 5 ନମ୍ବର, 6 ନମ୍ବର, 4 ନମ୍ବର ଆଉ 9 ନମ୍ବର ୱାର୍ଡ଼କୁ କୌଣସି ପାଇପ୍ ଲାଇନ୍ ସଂଯୋଗ ହେଇପାରି ନାହିଁ, ସେଥିପାଇଁ ବି ମଧ୍ୟ ମୁଁ କମ୍ପ୍ଲେନ୍ କରିକି ଆସିଛି। କମ୍ପ୍ଲେନ୍ ତ ଆପଣ କରିଛନ୍ତି, ଲୋକଙ୍କର ସମସ୍ୟା ଅଛି, ଆପଣ ଲୋକଙ୍କର ପାନୀୟ ପାଣି ପାଇବା ପାଇଁ କ'ଣ ବ୍ୟବସ୍ଥା କରାହେଇଛି ଏବଂ ଆପଣଙ୍କ ତରଫରୁ କ'ଣ ବ୍ୟବସ୍ଥା କରୁଛନ୍ତି? ବ୍ୟବସ୍ଥା, ସେମାନେ ଯଥାଶୀଘ୍ର କିଭଳି ଭାବରେ ପାନୀୟ ଜଳ ପାଇପାରିବେ ସେଥିପାଇଁ ଯଥାଶୀଘ୍ର ଏବିଡ଼ିଓ କହିଲେ ଯେ ଜେଇକି ପରାମର୍ଶ ଦେଲେ ସେମାନେ ଶୀଘ୍ର ପାଇପ୍ ଦ୍ୱାରା ସଂଯୋଗ କରିବେ ଯେ ସେମାନଙ୍କ ଘରକୁ କିଭଳି ଭାବରେ ପାନୀୟ ଜଳ ଯାଇପାରିବ। ସେଥିପାଇଁ ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି 2 ଦିନ ଭିତରେ କାମ କରିବେ ବୋଲି। ମୁଁ ମଧ୍ୟ ଜେଇକି ଫୋନ୍ କରିକି ଏ ବିଷୟରେ ପଚାରିଥିଲି। ସେ ମଧ୍ୟ କହିଛନ୍ତି ଯଥାଶୀଘ୍ର ଯାହା ଘରକୁ ଯାଇନି ସେମାନେ ତତ୍କାଳୀନ ଭାବରେ ଖୋଳିକି ପାଇପ୍ ଲାଇନ୍ ସଂଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ କୋରେଇର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ବିଜେପିର ନେତୃତ୍ୱ କରୁଛନ୍ତି ଏବଂ ଆମେ ଦେଖିବାକୁ ପାଉଛୁ ଆପଣ କୋରେଇ ମଣ୍ଡଳ ବିଜେପିର ସଭାନେତ୍ରୀ ହିସାବରେ ଆଗ ଧାଡ଼ିରେ ଅଛନ୍ତି ଏବଂ ସବୁ ସଭା ସମିତି କାର୍ଯ୍ୟକ୍ରମ, ବିଭିନ୍ନ ଲୋକଙ୍କ ସମସ୍ୟା ଠାରୁ ଆରମ୍ଭ କରି ସବୁଥିରେ ଯୋଗଦାନ କରୁଛନ୍ତି। ଆପଣ ତ ନିଜେ କ୍ଷମତାରେ ଅଛନ୍ତି, ଲୋକଙ୍କର ପାନୀୟ ପିଇବା ପାଣିର ସମସ୍ୟା ନିଜେ ବି ଦୂର କରିପାରନ୍ତେ। ଆପଣ ପ୍ରଶାସନଙ୍କ ନିକଟରେ ଦାବି କରିବାର ଆବଶ୍ୟକତା କିଛି ନାହିଁ। ସମ୍ପର୍କରେ କ'ଣ କହିବେ? ଏ ସମ୍ପର୍କରେ କହିବାକୁ ଗଲେ ନିଜେ ଦୂର କରିବା କଥା ଯେଉଁ ଆପଣ ଉଠଉଛନ୍ତି, ଏ ବିଷୟରେ ତତ୍କାଳୀନ ଏ ବର୍ଷ ନୁହେଁ, 2ଥର ପଞ୍ଚାୟତ ସମିତିରେ ମୁଁ ହେଉଛି ଏ ବାବଦରେ ଗୋଟେ ରେଜୁଲେସନ୍ କରିଥିଲି କିମ୍ବା କିଭଳି ଲୋକଙ୍କର ପ୍ରତିବର୍ଷ ଜଳ ସମସ୍ୟା ଦେଖାଯାଉଛି ଦୂର ହେଇପାରିବ। କିନ୍ତୁ ପ୍ରଶାସନ ଯେତେବେଳେ ଶାସକ ଦଳକୁ ନେଇକି ଚାଲିଛି, ସେମାନେ ଯେହେତୁ ମୁଁ ବିରୋଧୀ ଦଳର ଗୋଟେ ନେତ୍ରୀ, ତେଣୁ ସେମାନେ ମୋ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ତଥାପି ମୁଁ ଲଢ଼ିଛି ଆଉ ଲଢ଼ିବି। ଆଚ୍ଛା, ଆପଣଙ୍କର 4500 ପପୁଲେସନ୍ ଭିତରେ ଆପଣଙ୍କ ପଞ୍ଚାୟତରେ ଗୋଟେ ବୈତରଣୀ ବଜାର, ଗୋଟେ ବଡ଼ ମାର୍କେଟ ଅଛି, ସେଠି ପିଇବା ପାଣିର ସମସ୍ୟା ଅଛି। ସେ ସମ୍ପର୍କରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି? ପଦକ୍ଷେପ କହିଲି, ଗୋଟେ ଆମର ବୈତରଣୀ ମାର୍କେଟରେ ବହୁତ ଅଞ୍ଚଳ ଲୋକ ଏଠି ଯିବା ଆସିବା କି କରୁଛନ୍ତି, ତେଣୁ ଏ ଅଞ୍ଚଳରେ ପାନୀୟ ଜଳଟା ନିହାତି ଅସୁବିଧା, ସବୁ ଲୋକ ହାହାକାର ହେଉଛନ୍ତି, ଏଇଟା ସତ। କିନ୍ତୁ ସେଥିପାଇଁ ମୁଁ ନିଶ୍ଚିତ ମାନେ ସବୁବେଳେ ତତ୍କାଳୀନ କିଭଳି ପରିସ୍ଥିତି ସମସ୍ୟାକୁ ଏଡ଼ାଇ ପାରିବ ମୁଁ ଚେଷ୍ଟା କରିଛି। ବର୍ତ୍ତମାନ ବି ମୁଁ ଫୋନ୍ ଫାନ୍ କରିକି ଯାଇକି କହିଛି, ଦେଖନ୍ତୁ 8 ଦିନ ହେଲା ଗୋଟେ ଟ୍ୟୁବୱେଲ୍ ବଜାର ମଝିରେ ଗୋଟେ ଟ୍ୟୁବୱେଲ୍ ଖରାପ ହେଇକି ପଡ଼ିଥିଲା। ମୁଁ ଯାଇକି ଆମର ଜେଇକି କହିକି ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିଛି, ଲୋକମାନେ ବି ପାଣି ପାଇପାରିଛନ୍ତି।